everyone, welcome back to my YouTube channel. आज ଥିଲା ଆମ ସନ୍ତୁଳାର ଜନ୍ମଦିନ। କଲେଜ ସାରି ଦି ଭଉଣୀ ଯାଇଥିଲୁ ତା ପାଇଁ କେକ୍ ନେବା ପାଇଁ। ଏତେ ସୁନ୍ଦର ସୁନ୍ଦର କେକ୍ ଦେଖି ମନ ଚାହୁଥିଲା ସବୁ ଯାକ ନେଇଯିବା ପାଇଁ, ହେଲେ କଣ କରିବା, ଅଳପ ଧନ ବିକଳ ମନ। ବହୁ ବୁଝାବୁଝି ପରେ ଆମକୁ ଏଇ ଚକୋଲେଟ କେକ୍ ଟା ପସନ୍ଦ ଆସିଥିଲା। କେକ୍ ଉପରେ ତା ନାଁଟାକୁ ଲିପିବଦ୍ଧ କରି ତାକୁ ପ୍ୟାକିଂ କରାହେଇଥିଲା। ବ୍ରେଡ୍ ଭିତରେ ପନିର ଚିକେନ ରଖି ଏମିତି କଣ ଦେଇ ସଜା ହେଇକି ରଖାହେଇଥିଲା। ତାକୁ ଦେଖି ଆମକୁ ଭାରି ଖାଇବାକୁ ଇଚ୍ଛା ହେଇଥିଲା। ଭଲ ଭଲ ନାଁ ଦେଖି କିଛି ଆଇଟମ ଅର୍ଡର କରିଥିଲୁ, ବିଲ୍ ପେମେଣ୍ଟ କରି ଷ୍ଟାଇଲ ମାରିକି ଘରକୁ ଫେରିଥିଲୁ। କଙ୍କଡ଼ା ବେଳେ ଦେଖାଯାଉଥିବା ବ୍ରେଡଟାକୁ ଆଗ ଖିଆ ହେଇଥିଲା। ଡେକୋରେସନ ପାଇଁ ବେଲୁନ ସବୁ ଫୁଙ୍କା ଯାଉଥିଲା। ଏଇ ଭିତରେ ବେଲୁନ ଫାଟିବାର ଢୋ କିନା ଶବ୍ଦ ଶୁଣାଗଲା। ରକୁଲ କିଛି ବୁଝି ନ ପାରି ଏଥିରେ ଚାହୁଁଥିଲା। ସନ୍ତୁଳାକୁ 18 ବର୍ଷ ହେଲା, ସେଇ ଖୁସିରେ ଟିକେ ନାଚ ଗୀତ ବି କରାହେଇଥିଲା। ଜନ୍ମଦିନର ଶୁଭେଚ୍ଛା ଆମ ସନ୍ତୁଳାକୁ ଜଣାନ୍ତୁ। ଭିଡିଓ ଭଲ ଲାଗିଥିଲା